ଆଜି ଆମ କଲେଜ ପାଇଁ ଗୋଟେ ନୂଆ ଇତିହାସ ହେବାକୁ ଯାଉଛି। ଆଜି ଯାଏ ଏଠି କେବଳ ଝିଅମାନେ ପାଠ ପଢ଼ୁଥିଲେ, କିନ୍ତୁ ଆଜିଠୁ ଗୋଟେ ପୁଅ ଏଠି ପାଠ ପଢ଼ିବ। ତା ନାଁ କୃଷ୍ଣ କୁମାର ଦାସ ଓରଫ କହ୍ନେୟା। ଦୌଡ଼ିବାରେ ମୋ ପୁଅକୁ କେହି ଛୁଇଁ ପାରିବେନି। ଯେତେବେଳେ ସିଏ ହକି ବାଡ଼ି ଧରେ ନା, ପୁରା ଧୁମାଲ ମଚେଇ। ପାଚେରୀକୁ ରଙ୍ଗ ଦଉଛୁ? ହଉ ଦେଲୁ ଦେଲୁ, ଦେଖିବା କୋଉ କମ୍ପାନୀର ରଙ୍ଗ। ଧନ ଫସିଗଲା ଫସିଗଲା, ବିନା ପଇସାରେ ନଚେଇ ଦେବି ତମକୁ ତଥାଥେୟା। ଆମେ ଏଠି କୁରକୁରା ଜରର କାଟନା କେଫର ଫଟୋ ଦେଖି ମନ ହାଲକା କରୁଛୁ। ତୋ ଭାଗ୍ୟରେ 16,000 ଗୋପ ଗାଲ। ଯୋଉଦିନ ମୁଁ ସେ କଲେଜକୁ ଗଲି, ସେ ମାଟି ଗାଣି ମୁଁ ମୋ ମୁଣ୍ଡରେ ବୋଳିଦେଲି। କେତେ କେତେ ସୁନ୍ଦରୀ ଝିଅକୁ ପାଦଳି ସିରି ପଡ଼ିଦେବୁ ପଢ଼ିଦେବୁ କହିଲି। ଆମ କଲେଜରେ ପଢୁଛୁ ମାନେ ଆମ ଭଳିଆ ଡ୍ରେସ ପିନ୍ଧିବୁ, ଅଣ୍ଡରଷ୍ଟାଣ୍ଡ? ଆଉ କାଲିଠୁ ତୁ ୟୁନିଫର୍ମ ପିନ୍ଧିକି ଆସିବୁ। ରମିଓ ଗେଲୁ ନେଲୁ ଚୁଡିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ, ଫେସବୁକ ରେ ଝିଅ ଫଟୋ ଦେଇ ଆଇଡି ଖୋଲିଛ। ମୋର ତ ଆଗଟା ଆଡଜେଷ୍ଟ, ପଛଟା ଏ ଖରାପ। ଦେଖିଲେ ମୁଁ କେମିତି ଲାଗୁଛି? ହେ ପ୍ରଭୁ ଉପର ପାଲା, ଏ ପୋଟକୁ ସଦା ଝିଅ ମାନଙ୍କର ସମ୍ମାନ ରଖିବା ଆମ ପୁରୁଷ ମାନଙ୍କର ଧର୍ମ। ଆଉ ପୁରୁଷକୁ ବେଇଜ୍ଜତ କରିବାଟା ଅଧର୍ମ ନୁହେଁ, କୋଉ ଶାସ୍ତ୍ର ଲେଖା ହେଇଛି? କେତେ ଦିନ ଆଉ କେତେ ଦିନ ତମ ବିନା ସିଙ୍ଗଲ ମୋର ବଢି ଯାଉ। ଦୁଃଖ ଛାଡି ଗଲ, ସରି ସରି। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତୋ ଭଳିଆ ଗୋଟେ ଇଡିଏଟ ଷ୍ଟୁପିଡ କୁ ମୁଁ ଭଲ ପାଇବି? ମତେ ଲାଗୁଛି ତୁ ଯେମିତି ପୁରା ସୁନା ମୁଣ୍ଡା 24 କ୍ୟାରେଟ ମୁଁ ବେଙ୍ଗି ପିତ୍ତଳ। ଚାଲି ରେ ତମ ଲୋଟ ସୁଫୁଟେ, ଷଣ୍ଢକୁ ପେଣ୍ଡୁ ଖେଳ ଶିଖଉଛି। ତମ ପାଇଁ କି ଦିଲଟା ମୋର, ଆଲେ ତୋ ନାଁଟା ମୁଁ ଲିବଉନି, ତୋ ନାଁ ସାଙ୍ଗରେ ମୋ ନାଁଟା ଲେଖା ହେଇଛି ବୋଲି ଲିବଉଛି। ପୁଅ ମାଇଲେ କେସ, ଆଉ ଝିଅ ମାଇଲେ ଶେଷ। ହ୍ୟାଲୋ ମିସ୍ ରସବତୀ ବିଳାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।